ପିଲାମାନେ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ସରଳ ଗଣିତ ଜ୍ୟାମିତି ପଢ଼ିବା। ପ୍ରଥମେ ଅନୁଶୀଳନୀ 1A କରିବା। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ରଶ୍ନ ପଢ଼ିବା ଏବଂ ଚିତ୍ର ମାଧ୍ୟମରେ ଉତ୍ତରକୁ ବୁଝିବା ପାଇଁ ଚେଷ୍ଟା କରିବା। ତ ଚାଲ ପ୍ରଥମେ 1 ନମ୍ବର କ'ଣ ଦେଇଛି ନା ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଲେଖାଯାଇଛି। ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ସରଳରେଖାରେ ଡ୍ୟାଶ୍ ବିନ୍ଦୁ ଥାଏ। ସେ ପ୍ରଶ୍ନ ପଚାରୁଛି ଗୋଟିଏ ସରଳରେଖାରେ ଡ୍ୟାଶ୍ଟି ବିନ୍ଦୁ ଥାଏ। ଅପସନ୍ କ'ଣ ଅଛି ନା ଗୋଟିଏ, ଦୁଇଟି, ଅସଂଖ୍ୟ। ଚାଲ ଚିତ୍ର ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। 1 ନମ୍ବର ପ୍ରଶ୍ନ ପଚାରୁଛି ଗୋଟିଏ ସରଳରେଖାରେ କେତେଟା ବିନ୍ଦୁ ଥାଏ। ତାହେଲେ ଆମେ ଦେଖିବା ଗୋଟିଏ ସରଳରେଖା କରିବା। ସରଳରେଖା ସମସ୍ତେ ଜାଣିଛ ଦୁଇ ପାର୍ଶ୍ୱ ତୀର ଚିହ୍ନ ଦ୍ୱାରା ସୂଚିତ କରାଯାଏ, ଯାହାକି ଦୁଇ ଦିଗକୁ ଅସୀମ ଭାବରେ ବଢ଼ିଥାଏ। ତ ସରଳରେଖାରେ ଯଦି ଏହାକୁ ମୁଁ କ ଖ ବିନ୍ଦୁ ନାମ ଦେବି ଏବଂ କ ଖ ସରଳରେଖା ନାମରେ ନାମିତ କରିବି, ତାହେଲେ ସରଳରେଖା ମଧ୍ୟ ଦେଖିପାରୁଥିବ ସରଳରେଖାଟି ଅସଂଖ୍ୟ ବିନ୍ଦୁରେ ତିଆରି ହୋଇଛି। ସରଳରେଖାଟି ଅସଂଖ୍ୟ ବିନ୍ଦୁର ସମାହାରରେ ଗଠିତ। ତାହେଲେ ଆମେ ଏଥିରୁ ବୁଝିପାରିଲେ ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ ନା ଗୋଟିଏ ସରଳରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଡବଲ ଆଇ କ'ଣ ଲେଖା ହେଇଛି? ଗୋଟିଏ ରେଖାଖଣ୍ଡର ଡ୍ୟାଶ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡର ଡ୍ୟାଶ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ତ ପ୍ରଥମେ ବୁଝିବା ଗୋଟିଏ ରେଖାଖଣ୍ଡ। ଗୋଟିଏ ରେଖାଖଣ୍ଡ କରିବା। ଗୋଟିଏ ରେଖାଖଣ୍ଡର ନାଁ ଦେଇଦେବା କ ଖ। ମୁଁ କ ଖ ଲେଖୁଛି, ତମାନେ ଆଉ ଯାହା ବି ନାଁ ଦେଇପାରିବ, କିଛି ଅସୁବିଧା ନାହିଁ। ତ କ ଖର ତ ପ୍ରଥମେ ଲେଖା ହେଇଛି ପ୍ରାନ୍ତ ବିନ୍ଦୁ। ପ୍ରାନ୍ତ ବିନ୍ଦୁ। ପ୍ରାନ୍ତ ବିନ୍ଦୁ ମାନେ କ'ଣ? ପ୍ରାନ୍ତ ମାନେ କ'ଣ? ପ୍ରାନ୍ତ ମାନେ ହେଉଛି ଶେଷ। ପ୍ରାନ୍ତ ମାନେ ହେଉଛି ଶେଷ। ଆଦ୍ୟ ମାନେ ହେଉଛି ଆରମ୍ଭ। ଆଦ୍ୟ ମାନେ ହେଉଛି ଆରମ୍ଭ। ତାହେଲେ ପ୍ରାନ୍ତ ବିନ୍ଦୁ ହେଉଛି ଶେଷ ବିନ୍ଦୁ। ସେ ପଚାରେ ତାହେଲେ ଗୋଟିଏ ରେଖାଖଣ୍ଡରେ କେତେଟା ପ୍ରାନ୍ତ ବିନ୍ଦୁ ଅଛି? ଦେଖିପାରୁଥିବେ ଯେ ଇଏ ହେଉଛି ଗୋଟିଏ କ ବିନ୍ଦୁ, ଇଏ ହେଉଛି ଖ ବିନ୍ଦୁ। ତାହେଲେ ଆମେ କେତେଟା ଦେଖିଲେ? ଗୋଟିଏ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ବା ଶେଷ ବିନ୍ଦୁ ରହିଥାଏ। ତ ଅପସନ୍ ଗୋଟିଏ ରେଖାଖଣ୍ଡରେ ଡ୍ୟାଶ୍ ପ୍ରାନ୍ତ ବିନ୍ଦୁ ଥାଏ, ଗୋଟିଏ ରେଖାଖଣ୍ଡରେ ଅପସନ୍ ବି ଦୁଇଟି ପ୍ରାନ୍ତ ବିନ୍ଦୁ ରାଇଟ୍ ଆନ୍ସର। ତାପରେ ତ୍ରିପଲ ଆଇ କ'ଣ ଲେଖା ହେଇଛି? ଏକ ରେଖାଖଣ୍ଡର ଡ୍ୟାଶ୍ ମଧ୍ୟବିନ୍ଦୁ ଥାଏ। ଏକ ରେଖାଖଣ୍ଡର ଡ୍ୟାଶ୍ ମଧ୍ୟବିନ୍ଦୁ ଥାଏ। କିନ୍ତୁ ଦେଖିପାରୁଥିବେ ମାତ୍ର ଲେଖା ହେଇଛି। ମାତ୍ର ମାନେ କେବଳ। ତାହେଲେ ଗୋଟିଏ ରେଖାଖଣ୍ଡର ଡ୍ୟାଶ୍ଟି ମଧ୍ୟବିନ୍ଦୁ ଥାଏ। ଦେଖିପାରୁଥିବେ ତ ମଧ୍ୟବିନ୍ଦୁ ଅସଂଖ୍ୟ ଅଛି, ସେ ମାତ୍ର ପଚାରିଛି। ତାହେଲେ ଆମ ଆନ୍ସର ହେଇଯିବ ଗୋଟିଏ। ତାହେଲେ ଆନ୍ସର କ'ଣ ହେଇଯିବ? ଗୋଟିଏ। ଗୋଟିଏ ରେଖାଖଣ୍ଡର ଡ୍ୟାଶ୍ ମଧ୍ୟବିନ୍ଦୁ ଥାଏ ନା ଗୋଟିଏ ରେଖାଖଣ୍ଡର ଗୋଟିଏ ମଧ୍ୟବିନ୍ଦୁ ଥାଏ। ମାତ୍ର ଦେଇଛି ନା, ସେଥିଲାଗି ଗୋଟିଏ ମଧ୍ୟବିନ୍ଦୁ। ଏକ ରଶ୍ମିର ଡ୍ୟାଶ୍ ଆଦ୍ୟ ବିନ୍ଦୁ ଥାଏ। ମୁଁ ଟିକେ ପୂର୍ବରୁ କହିଥିଲି ଆଦ୍ୟ ମାନେ ଆରମ୍ଭ। ଆଦ୍ୟ ମାନେ ଆରମ୍ଭ। ତାହେଲେ ଗୋଟେ ରଶ୍ମି ଚାଲ କରିବା। ଗୋଟେ ରଶ୍ମିର ଡ୍ୟାଶ୍ ଆଦ୍ୟ ଥାଏ। ରଶ୍ମି ସମସ୍ତେ ଜାଣିଛନ୍ତି ଗୋଟିଏ ପଟଟି ତୀର ଚିହ୍ନ ଦ୍ୱାରା ସୂଚିତ ହୋଇଥିବ, ଯାହାକି ଅସୀମ ଭାବରେ ଆଗକୁ ବଢ଼ିଥିବ ଏବଂ ଅନ୍ୟ ପଟଟି ବିନ୍ଦୁ ଦ୍ୱାରା ଷ୍ଟାର୍ଟ ହେଇଥିବ। ଦେଖିପାରୁଥିବ ତାହେଲେ କେତେଟା ବିନ୍ଦୁ ଅଛି? ଆଦ୍ୟ ବିନ୍ଦୁ କେତେଟା ନା ଗୋଟିଏ। ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ କେତେଟା ଅଛି? ଗୋଟିଏ। ତାହେଲେ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ତାହେଲେ ଏକ ରଶ୍ମିର ଡ୍ୟାଶ୍ ଆଦ୍ୟ ବିନ୍ଦୁ ଥାଏ, ଗୋଟେ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। 1 ନମ୍ବର ସରିଯାଇଛି। ତାପରେ ଆମେ 2 ନମ୍ବର ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। ନିମ୍ନ ଉକ୍ତ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ତାହେଲେ କ୍ୱେଶ୍ଚିନ୍ ପଢ଼ିବା ଏବଂ ପୁଣି ସେଇ ଚିତ୍ର ମାଧ୍ୟମରେ ଉତ୍ତର ବୁଝିବା। ଆଇରେ ଲେଖା ଅଛି ସରଳରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ଟିକେ ପୂର୍ବରୁ ଆମେ କରିଥିଲେ ସରଳରେଖା। ଇଏ ହେଉଛି ଗୋଟିଏ ସରଳରେଖା। ତ ସରଳରେଖାର ସେ କହୁଛି ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ମୁଁ ଟିକେ ପୂର୍ବରୁ କହିଥିଲି ସରଳରେଖାଟି ଦୁଇ ଦିଗକୁ ଅସୀମ ଭାବରେ ବଢ଼ିଥାଏ। ତାର ସୀମା ନାହିଁ। ଯାହାର ସୀମା ନାହିଁ। ଯଦି ଏହାର ସୀମା ନାହିଁ ତାହେଲେ ବିନ୍ଦୁ ଆସିଲା କୁଆଡ଼ୁ? ପ୍ରାନ୍ତ ବିନ୍ଦୁ ଆସିଲା କୁଆଡ଼ୁ? ତାର ପ୍ରାନ୍ତ ବିନ୍ଦୁ ନାହିଁ, ଅର୍ଥ ଏହାର ଶେଷ ନାହିଁ, ସୀମା ନାହିଁ। ତାହେଲେ ସରଳରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ, ଏହା ହେଇଯିବ ଭୁଲ। ଡବଲ ଆଇ ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଟିକେ ପୂର୍ବରୁ ପଢ଼ିଥିଲେ ଆମେ ଗୋଟେ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ଲେଖା ଅଛି ପ୍ରଶ୍ନରେ। ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଆମେ ଟିକେ ପୂର୍ବରୁ ଉତ୍ତର ପାଇସାରିଛେ। ତାହେଲେ ଏହା ହେଉଛି ଠିକ୍। ଡବଲ ଆଇ ହେଉଛି ଠିକ୍। ତ୍ରିପଲ ଆଇ କ'ଣ କହୁଛି? ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। এই କ୍ୱେଶ୍ଚିନ୍ ଆନ୍ସର ଆମେ 1 ନମ୍ବରରେ ପଚାରିଛେ। ଏକ ରେଖାଖଣ୍ଡର ମାତ୍ର ମଧ୍ୟବିନ୍ଦୁ ଥାଏ, ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ କରିଥିଲେ। ତ ସେ ସେମ୍ କ୍ୱେଶ୍ଚିନ୍ ଆସିଲା। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ, ଠିକ୍ ମାତ୍ର ଲେଖା ହେଇଛି। କିନ୍ତୁ ଆମେ ବୁଝିବା ଯଦି ଏକ ରେଖାଖଣ୍ଡ ମଧ୍ୟରେ ଅସଂଖ୍ୟ ଗୋଟିଏ ରେଖାଖଣ୍ଡ ତିଆରି ହେବ ମାନେ ତାହେଲେ ଅସଂଖ୍ୟ ବିନ୍ଦୁର ସମାହାର ତିଆରି ହୋଇଥାଏ। ଯେହେତୁ ମାତ୍ର ଲେଖା ହେଇଛି ରାଇଟ୍ ଆନ୍ସର। ଆଇ ଭି ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ, ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ, ତାହେଲେ ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ତାର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ପି। କ'ଣ କହୁଛି ଯେ ଏହା ଏବିର ମଧ୍ୟବିନ୍ଦୁ ହେବ। ଏହା ଏବିର ମଧ୍ୟବର୍ତ୍ତୀ ହେବ। ଟିକେ ବୁଝିବାକୁ ଚେଷ୍ଟା କରିବା। ଏହା ଏବିର ମଧ୍ୟବର୍ତ୍ତୀ ହେବ। এবି କ'ଣ ଲେଖାହେଇଛି? ଉପରେ ଗାରଟେ ଦିଆହେଇଛି, ତାମାନେ ଆମେ ବୁଝିବା এবି ହେଉଛି ଗୋଟିଏ ରେଖାଖଣ୍ଡ। ଉପରେ ଗାର ଦିଆହେଇଛି ମାନେ ଆମେ ବୁଝିବା এবି ଗୋଟିଏ ରେଖାଖଣ୍ଡ। ତାହେଲେ ଇଏ କୌଣସି ରେଖାଖଣ୍ଡ କଥା କହିନି, ଦୁଇଟି ବିନ୍ଦୁ ଦେଇଥିଲା, ତା ମଧ୍ୟବର୍ତ୍ତୀ ଗୋଟିଏ ବିନ୍ଦୁ ଦେଇଛି। ତାହେଲେ ପ୍ରଶ୍ନ କ'ଣ କହୁଛି? ଆଉଥରେ ପଢ଼ିବା। ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏବିର ମଧ୍ୟବିନ୍ଦୁ ହେବ। ତାହେଲେ ରଙ୍ଗ। এবି ତ ଗୋଟେ ରେଖାଖଣ୍ଡ, ତାହେଲେ ଏଠି ବି ତ এবି ରେଖାଖଣ୍ଡ ହେଇନି, এবି ଦୁଇଟା ବିନ୍ଦୁ ଅବସ୍ଥିତ। ତେଣୁକରି ଏହା ଭୁଲ, ମଧ୍ୟବିନ୍ଦୁ ହେବ ନାହିଁ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ତାକୁ ଆମେ ବୁଝିବା। ଏଇ ଦେଖନ୍ତୁ ଏ ଆଉ ବି ଦୁଇଟା ପୃଥକ ବିନ୍ଦୁ।
ए ओ बी ଦୁଇଟା ପୃଥକ ବିନ୍ଦୁ ମଧ୍ୟରେ ମୁଁ ଚାହିଁଲେ ବି ଅସଂଖ୍ୟ ବିନ୍ଦୁ ତିଆରି କରିପାରିବି। ତେଣୁକରି ସେ କହୁଛି କି ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ଭି ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ତାହେଲେ ଏଟା ରଙ୍ଗ, ଭୁଲ, ବିଟା ଭୁଲ, ଭିଆଇ। ନେକ୍ସଟ ଭିଆଇ ପ୍ରଶ୍ନ କ'ଣ ଦେଇଛି? ଏ ବି ଓ ସି ଏକରଖୀ ବିନ୍ଦୁ ହେଲେ ଏ ବି ରଶ୍ମି ଓ ବି ସି ଏକରଖୀ ରଶ୍ମି ଅଟନ୍ତି। ଦେଖିପାରୁଥିବେ ଉପରେ ରଶ୍ମି ଚିହ୍ନ ଦିଆଯାଇଛି, ତେଣୁକରି ଏହା ପଢ଼ାଯିବ ଏ ବି ରଶ୍ମି ଓ ବି ସି ରଶ୍ମି। ଚାଲ ଦେଖିବା ଆମ ଚିତ୍ର ମାଧ୍ୟମରେ। ସେ କହୁଛି ଏ ବି ଓ ସି ଏକରଖୀ ବିନ୍ଦୁ ହେଲେ ଏ ବି ସି ଗୋଟିଏ ରେଖାରେ ବିନ୍ଦୁ ରହିଲେ ଗୋଟିଏ ସରଳ ରେଖା ରହିବ, ତେଣୁକରି ତାଙ୍କ ନାଁ ହେବ ଏକରେଖୀ। ଏ ବି ବି ସି ଏକ ରଶ୍ମି ଅଟନ୍ତି। ଏ ବି ଓ ବି ସି ଏକ ରଶ୍ମି ଅଟନ୍ତି। ଭି ଡବଲ ଆଇ କ୍ୱେଶ୍ଚନ ପଡ଼ିବା। ଏ ବି ସରଳ ରେଖାର ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ଓ ଏ ରଶ୍ମି ଏବଂ ଓ ବି ରଶ୍ମି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ତାହେଲେ ଚିତ୍ର ମାଧ୍ୟମରେ ବୁଝିବା। କ'ଣ କହୁଛି? ଏ ବି ସରଳ ରେଖାର ଗୋଟେ ସରଳ ରେଖା ନେବା ଏ ବି ସରଳ ରେଖାର ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ଏ ଓ ବି ମଧ୍ୟବର୍ତ୍ତୀ ଅର୍ଥ ମଝି ଓ ଏକ ବିନ୍ଦୁ ହେଲେ ଓ ଏ ଓ ବି ଦ୍ୱୟ ଓ ବି ରଶ୍ମି ଦେଖିପାରୁଥିବେ ପ୍ରଶ୍ନ ଅଛି ଓ ଏ ଓ ବି ଦ୍ୱୟ ଓ ଏ ଓ ବି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ହଁ ଦେଖିପାରୁଥିବେ ଆପଣ, ଇଏ ଏପଟୁ ଦିଗକୁ ଯାଇଛି, ଏ ତାର ବିପରୀତ ଦିଗରେ ଅଛି, ତେଣୁକରି ଆମେ କହିପାରିବା ଭି ଡବଲ ଆଇ ହେଉଛି ରାଇଟ୍ ଆନ୍ସର। ଏ ବି ର ଭି ଡବଲ ଆଇ ରାଇଟ୍ ଆନ୍ସର।